ଅପହଞ୍ଚ ଅଞ୍ଚଳରେ ବାଟବଣା ହେଉଛି ବିକାଶ। ସରକାରଙ୍କ ଯୋଜନା ଯାଉଛି କୁଆଡେ, ଗାଁକୁ ପହଞ୍ଚୁନାହିଁ ମୌଳିକ ସୁବିଧା। କଳାହାଣ୍ଡି ମଦନପୁର ରାମପୁର ବ୍ଲକ ମନିକେରା ପଞ୍ଚାୟତ ଅଧୀନସ୍ଥ କମଗାଁ ଗାଁକୁ ପହଞ୍ଚିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ମଧ୍ୟରେ ରହିଛି ଗୋଟିଏ ଛୋଟ ନଦୀ, ଆଉ ଗୋଟିଏ ରାସ୍ତାରେ ବର୍ଷା ଦିନରେ ହାତରେ ଚପଲ ଧରି ଚାଲିବାକୁ ପଡ଼ୁଛି। ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଭଲ ରାସ୍ତା ନଥିବାରୁ ବର୍ଷା ଦିନରେ ଗମନାଗମନ ପାଇଁ ବହୁତ କଷ୍ଟକର ହେଉଛି। ଗାଁର ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ମୋହନଗିରି ଉପରେ ନିର୍ଭର କରୁଛନ୍ତି। ରାସ୍ତା ନଥିବାରୁ ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। କିଛି ସୁବିଧା ନେଇ ଦେବାର କିଛୁ ନାହିଁ, କି ଗାଡ଼ି ଆଇବାର ନାହିଁ, କିଛୁ ନାହିଁ, କିଛୁ ନାହିଁ। ବେମାର ହେଲେ ଅମ୍ବୁଲାନ୍ସ ଗାଡ଼ି ଡାକିଲେ ଅଧା ବାଟୁ ବୁହି ନେସୁ, କିଛି ସୁବିଧା ନାଇଁ ମିଳି। ପାନ ଅସୁବିଧା ହେଉଛେ, ସେ ପାନ ପିଏ ନାଲ ନଲିଆଟା ନଲ ଚୁଆ ନସିଲେ ନାଲ ନଲିଆଟା ପୁଣି ଆଣିକରି ଖୋଉଛୁ। ଭତ୍ତା ବି ଆମକୁ 60-65 ବର୍ଷ 70 ହେଇଗଲାନ, ଭତ୍ତା ବି ମିଳୁ ନାହିଁ। ଆରୁ ଯେ କଥା କହିଲେ ବି ସରକାର ଶୁଣବାର ନାହିଁ ଆମର କଥାମାନଙ୍କୁ। ସବୁ ଆମ ଯେନ୍ କଲବରରେ ଯେନ୍ ଅବସ୍ଥାରେ ଯେନ୍ ଚଲୁଛୁ ଖରା ମାସରେ, ଯେ ସରିଗଲା କଥା। ପାଣି କାଞ୍ଜି ଅସୁବିଧା, ରାସ୍ତାଘାଟ ଅସୁବିଧା। ଗାଁରେ ଅନେକ ବୃଦ୍ଧା ବୃଦ୍ଧ ଅଛନ୍ତି ଯାହାଙ୍କ ବୟସ 70ରୁ ଉର୍ଦ୍ଧ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତରୁ ନେଇ ବ୍ଲକ ସମସ୍ତଙ୍କ ପାଖକୁ ଯାଇସାରିଲେଣି, କିଛି ସୁବିଧା ନ ହୋଇପାରିବାରୁ ଆଶା ଛାଡ଼ିସାରିଲେଣି। ଯେଉଁମାନେ ଭତ୍ତା ପାଉଛନ୍ତି, ଗତ କିଛି ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ୁନଥିବାରୁ ସେମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ଯଦି ବ୍ୟାଙ୍କରେ ପହଞ୍ଚିବି ଗଲେ ତାହେଲେ ଲେଖାପଢ଼ା ନ ଜାଣିଥିବାରୁ ସେଇଠି ମଧ୍ୟ ଠକାମିର ଶିକାର ହେଉଛନ୍ତି। ଗାଁର ବଡ଼ ଭାଗ ଲୋକ ନେଇ ପାଇବାର, ବଡ଼ ଭାଗ ଲୋକ କେନ୍ 4 ମାସ ହେଲା ନ ନେଇ ପାଇବାର, କିଏ 5 ମାସ ହେଲା ନ ନେଇ ପାଇବାର, କିଏ ମୂଲରୁ ନେଇ ପାଇବାର। ପୁଅ ଆମେ ଯାଇପାରୁ ନାହିଁ କି କିଛି ନାହିଁ, ବେକାର ଆମକେ ସରକାର ଏଇଟା ଗୋଟେ କାଣ୍ଡ କଲା। 500 ଦେବାର ଲାଗି ଏ ମାସେ ଦେବାରଟା ଆରୁ ଗୋଟେ ମାସେ ଦେଉଛି। କେନ୍ ଗରିବ ଦୁଃଖୀ ବୋଲି ବି ଜାଣିଲେ ନାହିଁ, କି କେନ୍ ବିଧବା ବୋଲିକରି ଜାଣିଲେ ନାହିଁ, ବୁଢ଼ା ବୁଢ଼ୀ ବୋଲିକରି କିଛି ଜାଣିଲେ ନାହିଁ। ଉନିଆ ଗାଁକେ ତଲ ନୂଆ ଗାଁକେ ଏ ବର୍ଷ ବଲ୍ ଆସିଛେ, ସେମାନେ ତାଙ୍କର କାର ସାଧି କରି ସବୁ ବଲ୍ ମାନେ ଲଗେଇଛେ, ତ ଆମର କମ୍ ଗାଁକେ ବଲ୍ ଗୋଟେ ନାହିଁ। ଆମର ଗାଁ ତ ଜଙ୍ଗଲ ରାସ୍ତା ଗାଁ, ହାତୀ ଅଛେ, କୁତି ଅଛେ, ଚୋର ବହଙ୍ଗର ବୋଲିକରି ବି କହୁଛନ୍ ଲୋକମାନେ। ଆମର ଗାଁକେ ଗାଁ ଖୁଲେ ବଲ୍ ଗୋଟେ ବି ତ ଦେବାର କଥା। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡ଼ିବ ଏଇ ଗାଁ ଉପରେ, କେବେ ମିଳିବ ଏହି ଗାଁକୁ ରାସ୍ତା, କେବେ ମିଳିବ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା, କେବେ ମିଳିବ ଗ୍ରାମବାସୀଙ୍କୁ ପାନୀୟ ଜଳ। ଦୁର୍ଗମ ଅଞ୍ଚଳରେ ବାଟବଣା ହେଉଛି ସରକାରଙ୍କ ମୌଳିକ ସୁବିଧା। ନା ପହଞ୍ଚିଛି ରାସ୍ତା, ନା ମିଳୁଛି ପାନୀୟ ଜଳ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ଶହ ଶହ ମୌଳିକ ସୁବିଧା ଅଛି, କିନ୍ତୁ ଗାଁରେ ପହଞ୍ଚି ପାରୁନାହିଁ ଗୋଟିଏ ମଧ୍ୟ ମୌଳିକ ସୁବିଧା। ଗ୍ରାମବାସୀ ଲେଖି ଲେଖି ଥକି ଗଲେଣି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କର କୌଣସି ଅସୁବିଧାର ସମାଧାନ ହୋଇପାରୁନାହିଁ। ସରକାର ଡେମନିଓ ପିଟୁଛନ୍ତି, ଆମର ଶହ ଶହ ଯୋଜନା ଅଛି, କିନ୍ତୁ ଗାଁରେ ଦୁର୍ଗମ ଅଞ୍ଚଳରେ ଗୋଟିଏ ମଧ୍ୟ ସୁବିଧା ପହଞ୍ଚି ପାରୁନାହିଁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ୍।